ଆଜି ଆମେ ଏକ ଏମିତି କାହାଣୀର ଗଭୀର ଭାବେ ଅନୁଶୀଳନ କରିବା ଯାହା ସାହସ, ସମର୍ପଣ ଆଉ ଦେଶପ୍ରେମର କଥା କୁହେ। ହଁ ଆମ ପାଖରେ ଓଡ଼ିଶାର ଭଣେ ବୀର ସନ୍ତାନ ଶହୀଦ ସିଆର୍ପିଏଫ୍ ଯବାନ ମନୋଜ କୁମାର ବେହେରାଙ୍କ ଜୀବନକୁ ନେଇ କିଛି ତଥ୍ୟ ଅଛି। ଆମର ଲକ୍ଷ୍ୟ ହେଉଛି ଏହି ତଥ୍ୟ ଭିତରୁ ଖାଲି ଘଟଣାଟା ନୁହେଁ, ବରଂ ତାଙ୍କ ଯାତ୍ରା ଆଉ ବଳିଦାନର ଯେଉଁ ଗଭୀର ଅର୍ଥ ଅଛି ଆଉ ପ୍ରେରଣା ତାକୁ ବୁଝିବା। ହଁ ଠିକ୍ କହିଲେ। ତେବେ ଚାଲନ୍ତୁ ଏ କାହାଣୀ ଭିତରେ ଯେଉଁ ମୁଖ୍ୟ ଶିକ୍ଷା ରହିଛି ସେଗୁଡ଼ିକୁ ଟିକେ ଦେଖିବା। ନିଶ୍ଚିତ ଭାବରେ ଏମିତି କାହାଣୀ, ଆଉ ବିଶେଷ କରି ଯେତେବେଳେ ନିଜ ମାଟିର ହୋଇଥାଏ, ସେଇଟା କେବଳ ଗୋଟେ ଖବର ହେଇ ରହେନି। ନା, ବିଲକୁଲ ନୁହେଁ। ହଁ, ଏଇଟା ସାମାଜିକ ଆଉ ସାଂସ୍କୃତିକ ଦୃଷ୍ଟିରୁ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ମନୋଜ ବେହେରାଙ୍କ କାହାଣୀ ଖାଲି ବୀରତ୍ୱର କଥା ନୁହେଁ। ଆଚ୍ଛା। ଏଇଟା ଗୋଟେ ସାଧାରଣ ପରିବେଶରୁ ଆସି କେମିତି ଜଣେ ଯୁବକ ଅସାଧାରଣ ସଂକଳ୍ପ ନେଇପାରେ ତାର ପ୍ରତିଫଳନ। ହଁ, ସେଇଠୁ ଆରମ୍ଭ କରିବା। ତଥ୍ୟ କହୁଛି ସେ ରାଉରକେଲା ପାଖର ଗୋଟେ ସାଧାରଣ ଗାଁର ପିଲା। ପରିବାରର ଆର୍ଥିକ ଅବସ୍ଥା ଏତେ ଭଲ ନଥିଲା, କିନ୍ତୁ ପିଲାବେଳକୁ ଗୋଟେ ଜିଦ୍ ଥିଲା ମନରେ, ସେନାବାହିନୀରେ ଯିବେ। ହଁ, ଏଟା କ'ଣ ଖାଲି ଗୋଟେ ଚାକିରି ପାଇଁ ଥିଲା, ନା ଆଉ କିଛି ଅଧିକା ଥିଲା? ଆପଣଙ୍କୁ କ'ଣ ଲାଗୁଛି? ଏଟା ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ଆମ ପାଖରେ ଯେଉଁ ତଥ୍ୟ ଅଛି ସେଥିରୁ ଲାଗୁଛି ଯେ ଗାଁ ଗହଳିରେ ଓଡ଼ିଶାରେ ଅନେକ ଯୁବକଙ୍କ ପାଇଁ ସଶସ୍ତ୍ର ବାହିନୀ ଖାଲି ଗୋଟେ ଚାକିରି ନୁହେଁ। ଆଚ୍ଛା। ଏହା ସମ୍ମାନର କଥା, ସାମାଜିକ ପ୍ରତିଷ୍ଠା ଆଉ ଦେଶ ସେବାର ଗୋଟେ ବାଟ, ଏମିତି ଭାବନ୍ତି ଲୋକେ। ହଁ ହଁ। ତେଣୁ ତାଙ୍କର ସିଆର୍ପିଏଫ୍ରେ ଯୋଗ ଦେବା ଆଉ ପୁଣି ଜମ୍ମୁ କାଶ୍ମୀର ଭଳି ଗୋଟେ ସମ୍ବେଦନଶୀଳ ଜାଗାରେ ପୋଷ୍ଟିଂ ହେବା, ଏଥିରୁ ତାଙ୍କର ବ୍ୟକ୍ତିଗତ ଇଚ୍ଛା ସାଙ୍ଗକୁ ଦେଶ ପାଇଁ ଯେଉଁ ଗଭୀର ନିଷ୍ଠା ଥିଲା ତାହା ସ୍ପଷ୍ଟ ଜଣାପଡ଼ୁଛି। ହଁ, ସେ ଜାଣିଥିବେ ନିଶ୍ଚୟ ସେଠିକାର ଅବସ୍ଥା କେତେ ଜଟିଳ। ଅବଶ୍ୟ, ବିଶେଷ କରି ସିଆର୍ପିଏଫ୍ ଯବାନମାନେ ତ ସେଠି ଆଭ୍ୟନ୍ତରୀଣ ସୁରକ୍ଷା ଆଉ ଆତଙ୍କବାଦ ବିରୋଧୀ ଅପରେସନରେ ଏକଦମ ସାମ୍ନାରେ ରୁହନ୍ତି। ବହୁତ ବିପଦପୂର୍ଣ୍ଣ କାମ। ଆଉ ସେହି ପ୍ରତିବଦ୍ଧତା ହିଁ ତାଙ୍କୁ ସେଠି ରଖିଥିଲା ସେହି ଦୁଃଖଦ ଦିନ ପର୍ଯ୍ୟନ୍ତ, ଫେବୃଆରୀ 14, 2019। ପୁଲୱାମା। ହଁ, ପୁଲୱାମାରେ ଯେତେବେଳେ ସିଆର୍ପିଏଫ୍ ଯବାନଙ୍କ କନଭୟ ଉପରେ ଆତ୍ମଘାତୀ ଆକ୍ରମଣ ହେଲା, ମନୋଜ ବେହେରା ସେହି ବୀରମାନଙ୍କ ଭିତରେ ଥିଲେ ଯିଏ ଦେଶ ପାଇଁ ନିଜର ଜୀବନ ଦେଇଦେଲେ। ଆଉ ତା ପରର ଦୃଶ୍ୟ, ସେ କଥା ଭାବିଲେ ବହୁତ କଷ୍ଟ ହୁଏ। ଯେତେବେଳେ ତାଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିଲା, ସୂଚନା ଅନୁସାରେ ହଜାର ହଜାର ଲୋକ। ହଁ, ଶୁଣିବାକୁ ମିଳିଥିଲା। କେବଳ ସମ୍ପର୍କୀୟ ନୁହେଁ, ପୁରା ଅଞ୍ଚଳର ଲୋକ ଜମା ହେଇଥିଲେ। ଆଉ ସେହି ସମୟରେ ତାଙ୍କ ମା ଯାହା କହିଲେ, ସେ କଥାଟା ବହୁତ ଗୁରୁତ୍ୱପୂର୍ଣ୍ଣ। କ'ଣ କହିଥିଲେ ସେ? ସେ କହିଥିଲେ, ମୁଁ ମୋ ପୁଅକୁ ହରେଇନି, ମୁଁ ଭାରତ ମାତା ପାଇଁ ଗୋଟେ ବଳିଦାନ ଦେଇଛି। ବାପରେ। ହଁ, ଏଟା ଖାଲି ଜଣେ ମାର ଦୁଃଖ ନୁହେଁ, ବୁଝିଲେ। ଏଥିରେ ଗୋଟେ ଅସାଧାରଣ ଧୈର୍ଯ୍ୟ, ଗର୍ବ ଆଉ ଦେଶପ୍ରେମର ଗୋଟେ ଅଲଗା ସ୍ତର ଦେଖିବାକୁ ମିଳେ। ସତରେ ଅବିଶ୍ୱାସନୀୟ। ଏଇଟା ସେହି ପରିବାର ଆଉ ସେହି ମାଟିର ମନୋବଳକୁ ଦେଖାଏ। ତାହେଲେ ଏସବୁ ଘଟଣା ଆଉ ତଥ୍ୟରୁ ଆମେ କୋଉ ଗଭୀର ଶିକ୍ଷା ପାଇବା? କ'ଣ ନିର୍ଯାସ ବାହାର କରିବା? ଖାଲି ସାହସୀ ହେବା କି ଦେଶକୁ ଭଲ ପାଇବା, ନା ଆହୁରି କିଛି? ନା, ତାଠୁ ବହୁତ ବେଶୀ। ଦେଖନ୍ତୁ, ପ୍ରଥମ କଥା ହେଲା, ଏଇଟା ଦେଖାଉଛି ଯେ ପ୍ରତିକୂଳ ପରିସ୍ଥିତି, ଆର୍ଥିକ ଦୁର୍ବଳତା ହେଉ କି ଆଉ କିଛି, ହଁ, ସେସବୁ ପ୍ରକୃତ ଲକ୍ଷ୍ୟ ଆଉ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଯାଏ, ବାଧା ହେଇପାରେନି। ଠିକ୍। ଦ୍ୱିତୀୟରେ, ଦେଶପ୍ରେମଟା ଖାଲି ଗୋଟେ ଭାବନା ନୁହେଁ, ସେଟା କାମରେ ଦେଖାଯାଏ, ଏମିତିକି ସବୁଠୁ ବଡ଼ ବଳିଦାନ ଦେବାକୁ ପଡ଼ିଲେ ବି। ତୃତୀୟ କଥା, ଏଇଟା ଆମ ଓଡ଼ିଶାର ଯୁବକମାନଙ୍କର ଦେଶ ସୁରକ୍ଷା ପାଇଁ ଯେଉଁ ଅବଦାନ ରହିଛି ତାକୁ ସ୍ପଷ୍ଟ କରୁଛି। ଆଚ୍ଛା। ଆଉ ଚତୁର୍ଥରେ, ସେ ମାଙ୍କ କଥା, ସେଇଟା ଶିଖାଉଛି ଯେ ବ୍ୟକ୍ତିଗତ କ୍ଷତିକୁ ବି ଗୋଟେ ବଡ଼ ଉଦ୍ଦେଶ୍ୟ ପାଇଁ ସମର୍ପଣ ଭାବରେ ଦେଖିବାର ଶକ୍ତି ଆମ ସଂସ୍କୃତିରେ ଅଛି। ବାସ୍ତବିକ। ଏହା ଏକ ବ୍ୟକ୍ତିଗତ କାହାଣୀ ହେଲେ ବି ସବୁ ସୁରକ୍ଷା କର୍ମୀଙ୍କ ତ୍ୟାଗର ଗୋଟେ ପ୍ରତୀକ ପାଲଟିଯାଏ। ହଁ, ଏଇଟା ବାସ୍ତବରେ ଗୋଟେ ଗଭୀର କଥା କହିଲେ। ମନୋଜ ବେହେରାଙ୍କ ଭଳି ବୀରଙ୍କ କାହାଣୀ ଆମକୁ ଖାଲି ଅତୀତ ମନେ ପକେଇ ଦଉନି। ନା, ଏଇଟା ବର୍ତ୍ତମାନ ପାଇଁ ବି ପ୍ରେରଣା ଦଉଛି। ତାଙ୍କ ବଳିଦାନ ବେକାର ଯାଇନି, ବିଲକୁଲ ଯାଇନି। ତାଙ୍କ ଜୀବନ ଆଉ ବଳିଦାନ ଆମକୁ ମନେ ପକେଇ ଦଉଛି ଯେ ଦେଶର ସୁରକ୍ଷା ପାଇଁ ଗୋଟେ ମୂଲ୍ୟ ଦେବାକୁ ପଡ଼େ। ଆଉ ସାଧାରଣ ପରିବାରରୁ ଆସିଥିବା ଲୋକ ବି ଅସାଧାରଣ ସାହସ ଦେଖେଇ ପାରନ୍ତି। ତାଙ୍କ କାହାଣୀ ଶବ୍ଦରେ କହିବାଠୁ ବହୁତ ବେଶୀ କିଛି ଶିଖାଏ। ତେବେ ଶେଷରେ ଗୋଟିଏ କଥା ଚିନ୍ତା କରିବା ପାଇଁ ରହିଲା, ଆମେ ମନୋଜ ବେହେରାଙ୍କୁ ଭଳି ବୀରମାନଙ୍କୁ କେବଳ ଶ୍ରଦ୍ଧାଞ୍ଜଳି ଦେଇ ମନେ ପକେଇବା? ହଁ,
ନା ସେମାନଙ୍କର ବଳିଦାନରୁ ପ୍ରେରଣା ନେଇ ଆମେ ନିଜ ନିଜ ସ୍ତରରେ ରାଷ୍ଟ୍ର ପାଇଁ କିଛି କରିବାର ଯୋଉ ଭାବନା ଅଛି ତାକୁ ଆହୁରି ଦୃଢ଼ କରିବା? ହଁ, ଏଇଟା ଗୋଟେ ବଡ଼ ପ୍ରଶ୍ନ। ବୋଧହୁଏ ସେଇଟା ହିଁ ସେମାନଙ୍କ ପ୍ରତି ପ୍ରକୃତ ସମ୍ମାନ ହେବ।